ଜଗନ୍ନାଥ ସ୍ୱାମୀ ନୟନ ପଥକାମୀ ଭବ ତୁମେ। କୋଟି କୋଟି ଓଡ଼ିଆଙ୍କ ଭାବବେଗର ଠାକୁର ଜଗତର ନାଥ ଜଗନ୍ନାଥ। ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ନେତ ପତିତ ପାବନ ନେତ, ଯାହାର କ୍ଷେତ୍ର ଶ୍ରୀକ୍ଷେତ୍ର, ଯାହାର ଭୋଗ ଅବଢ଼ା ମହାପ୍ରସାଦ। ସେପରି ଠାକୁରଙ୍କ ସମ୍ପର୍କରେ ବର୍ଣ୍ଣନା କରିବାକୁ କବିଙ୍କ ପାଖରେ ଶବ୍ଦ ନାହିଁ, ଭାବୁକଙ୍କ ପାଖରେ ଭାଷା ନାହିଁ। ସାମାନ୍ୟ ଜଣେ ଅଧ୍ୟୟନରତ ଛାତ୍ର କିଭାବେ ମୁଁ ବର୍ଣ୍ଣନା କରିବି ସେ ପରମ ଆରାଧ୍ୟ ଦେବତାଙ୍କ ମହାନତା। ତଥାପି ମୋର ସ୍ୱଳ୍ପ ଜ୍ଞାନକୁ ଆଧାର କରି କୋଟି କୋଟି ଓଡ଼ିଆଙ୍କ ହୃଦୟରେ ବିରାଜିତ ମହାପ୍ରଭୁଙ୍କ ସମ୍ପର୍କରେ ସ୍ୱଳ୍ପରେ କିଛି ପରିବେଷଣ କରୁଛି। ଜଗନ୍ନାଥଙ୍କର ପ୍ରଥମ ସ୍ଥାପନକର୍ତ୍ତା, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ସୂର୍ଯ୍ୟବଂଶର ରାଜା ଇନ୍ଦ୍ରଦ୍ୟୁମ୍ନ। ସେ ଥିଲେ ଅବନ୍ତୀ ଦେଶର ରାଜା। ପୁରାଣ ଆଦି ପ୍ରାଚୀନ ସାହିତ୍ୟରେ ଜଗନ୍ନାଥ ସବୁ ଯୁଗରେ ଅଣାଅଧିକେ ପ୍ରଭାବାନ ରହିଛନ୍ତି। ପ୍ରାଚୀନ ପୁରାଣ କାଳରେ ସେ ଥିଲେ ପୁରୁଷୋତ୍ତମ ଏବଂ ପୁରାଣରେ ଥିଲେ କୃଷ୍ଣ ଅବତାର। ଈଶ୍ୱର ସକଳ ଧର୍ମଶାସ୍ତ୍ରର ସାରତତ୍ତ୍ୱ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଅନୁଭବନୀୟ। ଅଥଚ ଏହି ସଂସ୍କୃତି କୌଣସି ଧର୍ମ ଧାରାରେ ସୀମାବଦ୍ଧ ନୁହେଁ। ଏହା ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ସଂଯୋଗକାରୀ ସେତୁ। ପରବର୍ତ୍ତୀ ସ୍ଥିତିରେ ଏହା ଅପରିବର୍ତ୍ତିତ ରହି ବିଶ୍ୱର ସକଳ ସଂସ୍କୃତି ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିପାରିଛି। ଜଗନ୍ନାଥ ସଂସ୍କୃତି ସମସ୍ତ ଧର୍ମ, ଜାତି, ପ୍ରଥା, ପରମ୍ପରା ଏବଂ ସଂସ୍କୃତିକୁ ପ୍ରଶ୍ରୟ ଦେଇଛି। ନିଜେ ବଞ୍ଚି ରହିବା ଏବଂ ଅନ୍ୟକୁ ବଞ୍ଚାଇବା ଏହାର ମୌଳିକ ନୀତି। ପର୍ବପର୍ବାଣୀ ଓ ବାରମାସରେ ସଂଗଠିତ ତେରଯାତ୍ରା ଜଗନ୍ନାଥ ସଂସ୍କୃତିକୁ ସୁସଂଗଠିତ କରିପାରିଛି। ଜଗନ୍ନାଥଙ୍କର 12 ମାସରେ 13 ପର୍ବ ମଧ୍ୟରୁ ରଥଯାତ୍ରା ଅନ୍ୟତମ। ଏକମାତ୍ର ଠାକୁର ଯିଏ ନିଜ ମାଉସୀ ମା ଘରକୁ ଯିବା ବାଟରେ ନିଜର ଅଗଣିତ ଭକ୍ତମାନଙ୍କୁ ବଡ଼ଦାଣ୍ଡରେ ଦର୍ଶନ ଦେଇଥାନ୍ତି। ଏହି ଯାତ୍ରା ସମୟରେ କେବଳ ଜଗନ୍ନାଥ ଧାମର ଭକ୍ତ ସହିତ ଅସଂଖ୍ୟ ବିଦେଶୀ ଭକ୍ତ ଜଗନ୍ନାଥ ସଂସ୍କୃତିର ମହାନତାକୁ ଈଶ୍ୱରଙ୍କ ମଞ୍ଚରେ ଉପସ୍ଥିତ କରନ୍ତି। ସମୟର ଚକ୍ରରେ ସବୁ ପରିବର୍ତ୍ତିତ ହୁଏ ସିନା, କାଳର କରାଳ ଗର୍ଭରେ ଅନେକ କୀର୍ତ୍ତିରାଜିର ସତ୍ତା ଲୋପ ପାଇଯାଏ। ଭୂମିକମ୍ପ, ସୁନାମି ଭଳି ମହାପ୍ରଳୟ ଜୀବଜଗତର ସତ୍ତାକୁ ଲୋପ କରିଦିଏ। ହେଲେ ମୋ ବଡ଼ ଠାକୁର କାଳିଆ, ଯାହାର ପାଦଦେଶରେ ସାରା ଜଗତ ମତାନତ, ରହିଛି ରହିବ ସବୁଦିନ ପାଇଁ ସେ ଶ୍ରୀକ୍ଷେତ୍ର, ଭକ୍ତମାନଙ୍କୁ ବାଣ୍ଟୁଥିବ କରୁଣାଶିଷ। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ।